ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟାଇ ତୁମମାନଙ୍କର ଆଜି ତୁମର ଦଶମ ରେଜଲ୍ଟ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ତ ତୁମେମାନେ କିଭଳି ତୁମମାନଙ୍କର ରେଜଲ୍ଟକୁ ସୁଚାରୁ ରୂପେ ଦେଖିପାରିବ ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ପିଲାମାନେ ଯେଉଁମାନେ ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେଇଥିବେ ତ ଏବେ ଯାଇକି ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କାରଣ ଯେବେ ବି ଯାହା ବି କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ ତ ଆଗେ ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ଆମର ଯାଇକି ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ପିଲାମାନେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେଲେ ପିଲାମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦେବେ। ଦେଖ ପିଲାମାନେ, ଆଜି ତୁମମାନଙ୍କର କ'ଣ, ଆଜି ତୁମମାନଙ୍କର ଦଶମର ରେଜଲ୍ଟ ବାହାରିଛି ବା ଦଶମ, ଆଜି ତୁମ ଦଶମ ପରୀକ୍ଷା ଫଳ ବାହାରିଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ପୂର୍ବାହ୍ନ ଗୁରୁବାର ପୂର୍ବାହ୍ନ 10:00ରେ ପ୍ରକାଶ ପାଇବ। ବଜ୍ରକୁଆଟି ରୋଡ଼୍ ସ୍ଥିତ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏବଂ ସଚିବ ପରୀକ୍ଷା ଫଳ ପୁସ୍ତକା ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ 12:00ରେ ଛାତ୍ରଛାତ୍ରୀମାନେ ବୋର୍ଡ଼ ୱେବସାଇଟ୍ www.bsodisha.ac.inକୁ ଫଳ ପାଇପାରିବେ, ମାନେ 12:00 ସୁଦ୍ଧା ପ୍ରକାଶ ପାଇପାରିବେ। ଦେଖ ପିଲାମାନେ, ଆଜି ତ ମୋର ଓଡ଼ିଓ ରେଜଲ୍ଟ କ'ଣ, ଆଜି ପ୍ରକାଶ ପାଇବ କ'ଣ ତୁମମାନଙ୍କ ମାଟ୍ରିକ୍ ରେଜଲ୍ଟ, ଆଉ ତୁମମାନଙ୍କର କେତେଟାରେ ଆସିବ ନା 10:00ରେ ତୁମମାନଙ୍କର ଆସିଯାଇଥିବ ତୁମମାନଙ୍କ ରେଜଲ୍ଟ, ଆଉ ଗୋଟେ ତୁମମାନେ କେତେଟା ସୁଦ୍ଧା ତୁମେ ଦେଖିପାରିବ ନା ଦିନ 12:00 ସୁଦ୍ଧା ତୁମମାନଙ୍କ ରେଜଲ୍ଟକୁ ଚେକ୍ ଆଉଟ୍ କରିପାରିବ। ଆଉ ତୁମମାନଙ୍କର କିଛି ବି ଯଦି ଅସୁବିଧା ଥାଏ, ତୁମେମାନେ କ'ଣ, ଯଦି ତୁମମାନଙ୍କ ମାର୍କରେ ଯଦି ତୁମେମାନେ ସନ୍ତୁଷ୍ଟ ହେଉନଥାଅ ତାହେଲେ ତୁମେମାନେ କ'ଣ ନା ଗୋଟେ ମାସ ଭିତରେ ତୁମମାନଙ୍କ ରିଚେକିଂ ଆସିବ, ତ ରିଚେକିଂ ପାଇଁ ବି ମଧ୍ୟ ଆପ୍ଲାଏ କରିପାରିବ। ତ ସେଇପାଇଁ ମଧ୍ୟ ଆମ ଚ୍ୟାନେଲ ଅପଡ଼େଟ୍ ଦିଆଯିବ, ଯେତେବେଳେ ଯାହା ବି ଆସେ ଆମ ଚ୍ୟାନେଲକୁ ଅପଡ଼େଟ୍ ଦିଆଯିବ। ତ ସେପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ ହେଲା ପିଲାମାନେ। ଆଉ ତୁମମାନଙ୍କ ରେଜଲ୍ଟକୁ ତୁମେମାନେ କେଉଁ ୱେବସାଇଟ୍ ଦେଖିବ, ଆଉ କିଭଳି ତୁମମାନଙ୍କ ରେଜଲ୍ଟକୁ ଆସିଲେ ତୁମେ ନିଜ ଓନ୍ଲି ତୁମମାନଙ୍କ ନିଜ ନେମ୍ ମାରିକି ରେଜଲ୍ଟକୁ ଦେଖିପାରିବ, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ ହେଲା ପିଲାମାନେ। ତ ପିଲାମାନେ, ତୁମେମାନେ ରେଜଲ୍ଟକୁ କେଉଁ ୱେବସାଇଟ୍ରୁ ଦେଖିପାରିବ, କେଉଁ ୱେବସାଇଟ୍ ନା bsodisha.ac.in, ତ ଏଇଗୁଡ଼ାକ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଏଇଠି ତଳକୁ ଯାଇ ସ୍କ୍ରୋଲ୍ ଡାଉନ୍ କରିବ, ସ୍କ୍ରୋଲ୍ ଡାଉନ୍ କଲା ପରେ ମୁଁ ଦେଖିଦେଉଛି ତୁମେମାନେ କିଭଳି ତୁମମାନଙ୍କ ରେଜଲ୍ଟ ଓନ୍ଲି ନିଜ ନେମ୍ ମାରିକି ବି ସର୍ଚ୍ଚ ଆଉଟ୍ କରିପାରିବ। ତ ଦେଖ ପିଲାମାନେ, ଏଠି ତୁମମାନଙ୍କର ଯେଉଁ 9 ଡିଜିଟ୍ର ରୋଲ୍ ନମ୍ବର ସେଠି ରୋଲ୍ ନମ୍ବର ମାରିକି ଏଠି ଗୋ ମାରିଲେ ବି ତୁମମାନଙ୍କ ରେଜଲ୍ଟକୁ ଦେଖିପାରିବ। ଆଉ ଗୋଟେ କନା, ତୁମମାନଙ୍କ ନେମ୍ ମାରିକି ଏଠି ଗୋ ପରେ ସପୋଜ୍ ଯାହାର ସପୋଜ୍ ହେଉଛି ସୁମିତ୍ରା ହେଲା, ସେଇଠି ଲେଖ କରିବ ଯଦି ସୁମିତ୍ରା ହେଲା, ମୁଁ ଏଠି ମାରି ଦେଖିଦେଉଛି ଏଠି ହେଲା, ସେଠି ଲେଖିବ ସୁମିତ୍ରା ହେଲା, ଏଇଠି ଏଠି ମାର୍କ କରିବ ସୁମିତ୍ରା ପଣ୍ଡା ହେଲା, ସୁମିତ୍ରା ପଣ୍ଡା, ତ ଯାହା ସ୍ପେଲିଂ ଅଛି ସେଇଆକୁ ହିଁ କ୍ଲିକ୍ କରିବ ହେଲା, ସୁମିତ୍ରା ପଣ୍ଡା ଉପରେ କ୍ଲିକ୍ କରିବ। କ୍ଲିକ୍ କଲାପରେ ଏଠି ଗୋ ଅପ୍ସନ୍ ଉପରେ କ୍ଲିକ୍ କରିବ ହେଲା, ଗୋ ଅପ୍ସନ୍ ଉପରେ କ୍ଲିକ୍ କରିବ ହେଲା। ତ ଯାହାର ବି ନାମ ଥିବ ହେଲା, ଏଠି ଯାହା ନାମ ଥିବ ଏଠି କ'ଣ ନା ଗେଟ୍ ମାରିକି ତୁମମାନଙ୍କୁ ରେଜଲ୍ଟକୁ ଚେକ୍ ଆଉଟ୍ କରିପାରିବ ହେଲା ପିଲାମାନେ। ତ ଏମିତି ଦେଖି ତୁମମାନଙ୍କୁ ରେଜଲ୍ଟକୁ ଚେକ୍ ଆଉଟ୍ କରିପାରିବ। ତ ପିଲାମାନେ, ଯେତେ ଆଜି ଭିଡ଼ିଓ ଭଲ ଲାଗିଲା ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।